Hello friends, welcome to my kitchen garden. ଆସନ୍ତୁ, ଆଜି ଆମେ କିଛି ପରିବା ହାରଭେଷ୍ଟିଂ କରିବା, କିଛି ଶାଗ ତୋଳିବା। ମୁଁ ଏଇଠି ଆଜି ପାଳଙ୍ଗ ଶାଗ ତୋଳୁଛି। ଆମ ବଗିଚାରେ ପ୍ରାୟ ସବୁ ପ୍ରକାର ଶାଗ ମୁଁ ଲଗାଇଥାଏ। ସୋରିଷ ଶାଗ, ପାଳଙ୍ଗ ଶାଗ, କୋଶଳା ଶାଗ, ଏମିତି ସବୁ ଯାକ ପତ୍ର ଜାତୀୟ ଶାଗ ଜାତୀୟ ମୁଁ ବହୁତ ଲଗାଇଥାଏ। ଧନିଆ ପତ୍ର, ଏଗୁଡ଼ିକ ସବୁ ଆମ ବଗିଚାରେ ଅଳ୍ପ ଖରା ପଡ଼େ। 3ରୁ 4 ଘଣ୍ଟା ଖରା ପଡ଼ୁଥିବ, ତାହେଲେ ଆପଣ ବେଶୀ ଶାଗ ଜାତୀୟ ଗଛ ଲଗାଇଲେ ଭଲ। ମୂଳା, ବିନ୍ସ, ବାଇଗଣ, ଟମାଟୋ, ଏଗୁଡ଼ା ସବୁ ହେଇଯିବ, କିନ୍ତୁ ବେଶୀ ଭଲ ହୋଇନଥାଏ। ଯଦି ଖରା ଟିକେ କମ୍ ପଡ଼ୁଥିବ, ତାହେଲେ ଶାଗ ଜାତୀୟ ଗଛ ଲଗାଇଲେ ଭଲ। ଆଉ ଶାଗ ଜାତୀୟ ଗଛ ପାଇଁ ଆମର ପିଓର ଅର୍ଗାନିକରେ କଲେ ଆହୁରି ଭଲ। ଆମେ ଅର୍ଗାନିକରେ କଲେ ଆମ ଦେହ ପାଇଁ ବି ଭଲ ରହିବ। ମୁଁ ଏଇଠି ପିଓର ଅର୍ଗାନିକରେ ମୋ ଗଛପତ୍ର ଲଗାଏ। ମୁଁ ଏଇଠି କିଚେନ୍ କମ୍ପୋଷ୍ଟ ଦେଇକି ହିଁ ମୁଁ ମଞ୍ଜି ବୁଣିଥିଲି। କିଚେନ୍ କମ୍ପୋଷ୍ଟ ଦେଇକି ମଞ୍ଜି ବୁଣିଲେ 15ରୁ 20 ଦିନ ଭିତରେ ଆପଣ ଶାଗ ତୋଳିକି ଖାଇବେ। ବେଶୀ ଦିନ ଲାଗିବନି। 15ରୁ 20 ଦିନ ଭିତରେ ଆପଣ ଶାଗ ତୋଳିକି ଖାଇବେ। କାରଣ କିଚେନ୍ କମ୍ପୋଷ୍ଟରେ ଆମର ପତ୍ର, ପରିବା ଚୋପା ଆଉ ଫୁଲ ସବୁ ପ୍ରକାର ମିଶିଥାଏ ସେଥିରେ। ତେଣୁ ସେ ଗଛ ପାଇଁ ବହୁତ ଭଲ ଥାଏ। ମୁଁ ଏଠି ଏବେ ଧନିଆ ପତ୍ର ଗୁଡ଼ିକ ତୋଳି ଦେଉଛି। ଧନିଆ ପତ୍ରର ଗଛ ଗୁଡ଼ିକ ନ ଉପୁଡ଼େଇକି ଏମିତି ପତ୍ର ଗୁଡ଼ିକ ତୋଳିକି ଖାଇଲେ ପ୍ରାୟ ମାସେ ଦେଢ଼ ମାସ ଖଣ୍ଡେ ଆମେ ତୋଳିକି ଖାଇବା। ଏ ପତ୍ର ଗୁଡ଼ିକ ତୋଳି ସାରିଲା ପରେ ଆମେ ମଝିରେ ମଝିରେ ଟିକେ ଟିକେ ଯେଉଁ ଆମେ ଘରେ ପ୍ରସ୍ତୁତ କରିଛେ ତରଳ ଖାଦ୍ୟ ବା ଲିକ୍ୱିଡ଼ ଫର୍ଟିଲାଇଜର୍, ତାକୁ ମଝିରେ ମଝିରେ ମୁଁ ଟିକେ ଦେଇଦିଏ। ସୋରିଷ ପିଡ଼ିଆରେ, ସୋରିଷ ପିଡ଼ିଆ ଆଉ ବିଭିନ୍ନ ପ୍ରକାର ପରିବା ଚୋପାରୁ ମୁଁ ପ୍ରସ୍ତୁତ କରିଥାଏ ଗୋଟିଏ ଖତ। ସେଇ ଖତରୁ ମୁଁ ଅଳ୍ପ ଅଳ୍ପ ଗଛ ମୂଳରେ ଦେଇଦିଏ। ଟମାଟୋ ଗଛରେ ବି ସେମିତି ମୁଁ ବେଶୀ, ଟମାଟୋ ଗଛ ପାଇଁ ବେଶୀ ପାଣି ଦରକାର ନାହିଁ। ଅଳ୍ପ ପାଣିରେ ଟମାଟୋ ଗଛ ହେବ। ଟମାଟୋ ଗଛ, ବାଇଗଣ ଗଛରେ ବେଶୀ ପାଣି ଦିଆ ହୁଏନି। ବେଶୀ ପାଣି ଦେଲେ ଗଛ ଗୁଡ଼ିକ ଝାଉଁଳି ଯିବ। ଆଉ ଟମାଟୋ ଏବେ ତ ଟିକିଏ ଥଣ୍ଡା ପଡ଼ି କମି ଆସିଲାଣି, ତେଣୁ ଟମାଟୋ ଗଛରେ ଟମାଟୋ ଗୁଡ଼ିକ ପାଚିବା ଆରମ୍ଭ କରିଗଲାଣି। ଆଗରୁ ମୁଁ କାହିଁକି ପାଚୁନି ବୋଲି ଭାବୁଥିଲି। ଲଗେଇଲିଣି ତ, ମୁଁ ନଭେମ୍ବର ମାସରେ ମୁଁ ଟମାଟୋ ଲଗେଇଥିଲି। ନଭେମ୍ବର, ଡିସେମ୍ବର, ଜାନୁଆରୀ ଲାଷ୍ଟ ବେଳକୁ ଆମର ଟମାଟୋ ପାଚିଲା। କିନ୍ତୁ ଶୀଘ୍ର 60 ଦିନ ଭିତରେ ଟମାଟୋ ପାଚିବା କଥା, କିନ୍ତୁ ଲେଟ୍ରେ ଟିକେ ହେଲା, କାରଣ ଟିକେ ଥଣ୍ଡା ଅଧିକ ଥିଲା। ବର୍ତ୍ତମାନ ମୁଁ ବାଇଗଣ ଟିକେ ତୋଳୁଛି। ବାଇଗଣ ବି ଏଇ ପୁରୁଣା ବାଇଗଣ ଗଛ ମୋର। ପୁରୁଣା ବାଇଗଣ ଗଛ ହେଲେ ବି ବହୁତ ବାଇଗଣ ପଡ଼ିଲା ଏଥିରେ। ବର୍ତ୍ତମାନ ମୁଁ ଆଜି ପାଇଁ ହାରଭେଷ୍ଟିଂ କଲି ଟମାଟୋ, ଧନିଆ ପତ୍ର ଆଉ ମୋର ପାଳଙ୍ଗ ଶାଗ। ଯଦି ଭଲ ଲାଗୁଥିବ ମୋର ଭିଡ଼ିଓଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।